Hello students, welcome back to our YouTube channel GK Time GKT. Today in this video we discuss about some important dynasty founder of India. We discuss some important dynasty founder of India. In first column mention the dynasty name বা বংশর নাম লেখা আছে and in second column mention the king name বা রাজা মানଙ୍କର নাম লেখা ଅଛି ଯିଏ କି ବଂଶ ଗୁଡ଼ିକ ପ୍ରତିଷ୍ଠା କରିଥିଲେ. The first one is Haryanka dynasty founded by ବିମ୍ବିସାର বা ବିମ୍ବିସାର ହାରିୟଙ୍କ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ ବା ହାରିୟଙ୍କ ବଂଶର ପ୍ରଥମ ରାଜା ହେଲେ ବିମ୍ବିସାର. Then Nanda dynasty founded by ମହାପଦ୍ମନନ୍ଦ ବା ମହାପଦ୍ମନନ୍ଦ ନନ୍ଦ ଡାଇନାଷ୍ଟିର ବା ନନ୍ଦ ବଂଶର ପ୍ରତିଷ୍ଠାତା ବା ନନ୍ଦ ବଂଶର ପ୍ରଥମ ରାଜା ହେଉଛନ୍ତି ମହାପଦ୍ମନନ୍ଦ. Then ମୌର୍ଯ୍ୟ ଡାଇନାଷ୍ଟି founded by ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ ବା ମୌର୍ଯ୍ୟ ଡାଇନାଷ୍ଟିର ପ୍ରଥମ ରାଜା ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ. Then କୁଷାଣ ଡାଇନାଷ୍ଟି founded by କାଜୁଲା କାଡଫିସେସ୍ ବା କାଜୁଲା କାଡଫିସେସ୍ ହେଉଛନ୍ତି କୁଷାଣ ବଂଶର ପ୍ରତିଷ୍ଠାତା or the first king of Kushana dynasty was Kajula Kadphises. Then Shunga dynasty founded by Pushyamitra Shunga বা পুষ্যমিତ୍ର ଶୁଙ୍ଗ ହେଉଛନ୍ତି ଶୁଙ୍ଗ ବଂଶର ପ୍ରତିଷ୍ଠାତା or the first king of Shunga dynasty was ପୁଷ୍ୟମିତ୍ର ଶୁଙ୍ଗ. Then ଶତବାହନ dynasty founded by ସିମୁକ ବା ସିମୁକ ହେଉଛନ୍ତି ଶତବାହନ ବଂଶର ପ୍ରତିଷ୍ଠାତା ବା ଶତବାହନ ବଂଶର ପ୍ରଥମ ରାଜା ହେଲେ ସିମୁକ. Then ଗୁପ୍ତ ଡାଇନାଷ୍ଟି founded by ଶ୍ରୀଗୁପ୍ତ ବା ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ବଂଶର ପ୍ରତିଷ୍ଠାତା ବା ଗୁପ୍ତ ବଂଶର ପ୍ରଥମ ରାଜା ହେଲେ ଶ୍ରୀଗୁପ୍ତ. Then ବର୍ଦ୍ଧନ ଡାଇନାଷ୍ଟି or ପୁଷ୍ୟଭୂତି ଡାଇନାଷ୍ଟି which is founded by ପୁଷ୍ୟଭୂତି ବା ପୁଷ୍ୟଭୂତି ହେଉଛନ୍ତି ବର୍ଦ୍ଧନ ବଂଶ ବା ଯାହାକୁ ଅନ୍ୟ ନାମରେ ମଧ୍ୟ କୁହାଯାଏ ପୁଷ୍ୟଭୂତି ବଂଶ ତାହାର ପ୍ରତିଷ୍ଠାତା. ବାକି ଏହି ବିଷୟରେ କ୍ଲିଅର ଇନଫର୍ମେସନ୍ ନାହିଁ. ଏହି ବଂଶର ପ୍ରଥମ ଜଣାଶୁଣା ରାଜା ହେଉଛନ୍ତି ପ୍ରଭାକର ବର୍ଦ୍ଧନ, କିନ୍ତୁ ତାଙ୍କ କୁହାଯାଏ କିଛିଟା ବହିରେ ଅଛି ଯେ ତାଙ୍କର ବାପା ପୁଷ୍ୟଭୂତି ଏହି ବଂଶକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ ଓ ତାଙ୍କ ନାମ ଅନୁସାରେ ଏହି ବଂଶର ନାମ ପୁଷ୍ୟଭୂତି ହୋଇଛି ବୋଲି ଜଣାଯାଏ. Then founder of ଚାଲୁକ୍ୟ ଡାଇନାଷ୍ଟି was ପୁଲକେଶିନ ଫାଷ୍ଟ ବା ପ୍ରଥମ ପୁଲକେଶିନ ହେଉଛନ୍ତି ଚାଲୁକ୍ୟ ବଂଶର ପ୍ରତିଷ୍ଠାତା ବା ଚାଲୁକ୍ୟ ବଂଶର ପ୍ରଥମ ରାଜା ହେଉଛନ୍ତି ପୁଲକେଶିନ ଫାଷ୍ଟ. Then founder of ପଲ୍ଲବ ଡାଇନାଷ୍ଟି was ସିଂହ ବିଷ୍ଣୁ ବା ସିଂହ ବିଷ୍ଣୁ ହେଉଛନ୍ତି ପଲ୍ଲବ ବଂଶର ପ୍ରତିଷ୍ଠାତା ବା ପଲ୍ଲବ ବଂଶର ପ୍ରଥମ ରାଜା ହେଲେ ସିଂହ ବିଷ୍ଣୁ. Then founder of ପଳ ଡାଇନାଷ୍ଟି was ଗୋପାଳ ବା ଗୋପାଳ ହେଉଛନ୍ତି ପଳ ବଂଶର ପ୍ରତିଷ୍ଠାତା ବା ପଳ ବଂଶର ପ୍ରଥମ ରାଜା ହେଲେ ଗୋପାଳ. Then founder of ରାଷ୍ଟ୍ରକୂଟ ଡାଇନାଷ୍ଟି was ଦାନ୍ତି ଦୁର୍ଗ ବା ଦାନ୍ତି ଦୁର୍ଗ ହେଉଛନ୍ତି ରାଷ୍ଟ୍ରକୂଟ ବଂଶର ପ୍ରତିଷ୍ଠାତା ବା ରାଷ୍ଟ୍ରକୂଟ ବଂଶର ପ୍ରଥମ ରାଜା ହେଲେ ଦାନ୍ତି ଦୁର୍ଗ. Then founder of ଚାଣ୍ଡେଲ ଡାଇନାଷ୍ଟି was ନାନୁକ ବା ନାନୁକ ହେଉଛନ୍ତି ଚାଣ୍ଡେଲ ବଂଶର ପ୍ରଥମ ରାଜା ବା ନାନୁକ ହେଉଛନ୍ତି ଚାଣ୍ଡେଲ ବଂଶର ପ୍ରତିଷ୍ଠାତା. Then founder of ଚୋଲ ଡାଇନାଷ୍ଟି was ବିଜୟାଳୟ ବା ବିଜୟାଳୟ ହେଉଛନ୍ତି ଚୋଲ ବଂଶର ପ୍ରଥମ ରାଜା ବା ବିଜୟାଳୟ ହେଉଛନ୍ତି ଚୋଲ ବଂଶର ପ୍ରତିଷ୍ଠାତା. Then founder of ଚୌହାନ ଡାଇନାଷ୍ଟି was ବାସୁଦେବ ଚୌହାନ ବା ବାସୁଦେବ ଚୌହାନ ହେଉଛନ୍ତି ଚୌହାନ ବଂଶର ପ୍ରତିଷ୍ଠାତା ବା ଚୌହାନ ବଂଶର ପ୍ରଥମ ରାଜା ହେଲେ ବାସୁଦେବ ଚୌହାନ. Then now we discuss some important dynasty founder of medieval India. The first one is slave
or Ilabri dynasty founded by Qutbuddin Aibak বা କୁତବୁଦ୍ଦିନ ଆଇବାକ ଦାସ ବଂଶର ପ୍ରତିଷ୍ଠାତା ଥିଲେ ବା ଯାହାକୁ ଆଗେ କୁହାଯାଏ କ'ଣ ସ୍ଲେଭ୍ ଡାଇନାଷ୍ଟି ବୋଲି କୁହାଯାଏ। ଦେନ୍ ଖିଲଜି ଡାଇନାଷ୍ଟି ଫାଉଣ୍ଡେଡ୍ ବାय ଜଲାଲୁଦ୍ଦିନ ଫିରୋଜ ଖିଲଜି ବା ଜଲାଲୁଦ୍ଦିନ ଫିରୋଜ ଖିଲଜି ଖିଲିଜି ବଂଶକୁ ପ୍ରତିଷ୍ଠା କରିଥିଲେ ବା ଖିଲିଜି ବଂଶର ପ୍ରଥମ ରାଜା ହେଲେ ଜଲାଲୁଦ୍ଦିନ ଫିରୋଜ ଖିଲଜି। ଦେନ୍ ଫାଉଣ୍ଡର ଅଫ୍ ତୁଗଲକ ଡାଇନାଷ୍ଟି ୱାଚ୍ ଗ୍ୟାସୁଦ୍ଦିନ ତୁଗଲକ ବା ଗ୍ୟାସୁଦ୍ଦିନ ତୁଗଲକ ହେଉଛନ୍ତି ତୋଗଲକ ବଂଶର ପ୍ରଥମ ରାଜା ବା ତୋଗଲକ ବଂଶର ପ୍ରତିଷ୍ଠାତା। ଦେନ୍ ସାଇଦ ଡାଇନାଷ୍ଟି ଫାଉଣ୍ଡେଡ୍ ବାୟ ଖିଜିର ଖାନ ବା ଖିଜିର ଖାନ ହେଉଛନ୍ତି ସାଇଦ ବଂଶର ପ୍ରତିଷ୍ଠାତା ବା ପ୍ରଥମ ରାଜା। ଦେନ୍ ଲୋଧି ଡାଇନାଷ୍ଟି ଫାଉଣ୍ଡେଡ୍ ବାୟ ବାହାଲାଲ ଲୋଧି ବା ବାହାଲାଲ ଲୋଧି ହେଉଛନ୍ତି ଲୋଧି ବଂଶର ପ୍ରତିଷ୍ଠାତା ବା ପ୍ରଥମ ରାଜା। ଦେନ୍ ସଙ୍ଗମ ଡାଇନାଷ୍ଟି ୱାଜ୍ ଫାଉଣ୍ଡେଡ୍ ବାୟ ହରିହର ଏଣ୍ଡ ଭୁକା ବା ହରିହର ଓ ଭୁକା ହେଉଛନ୍ତି ସଙ୍ଗମ ବଂଶର ପ୍ରତିଷ୍ଠାତା ବା ପ୍ରଥମ ରାଜା। ଦେନ୍ ଫାଉଣ୍ଡର ଅଫ୍ ମୋଗଲ ଡାଇନାଷ୍ଟି ୱାଚ୍ ବାବର ବା ବାବର ହେଉଛନ୍ତି ମୋଗଲ ବଂଶର ପ୍ରତିଷ୍ଠାତା। ଦେନ୍ ଫାଉଣ୍ଡର ଅଫ୍ ବାହାମନି ଡାଇନାଷ୍ଟି ୱାଚ୍ ବାହମାନ ଶାହା ବା ବାହମାନ ଶାହା ହେଉଛନ୍ତି ବାହାମନି ବଂଶର ପ୍ରତିଷ୍ଠାତା। ତ ଏଗୁଡ଼ିକ ଥିଲା ଆନ୍ସିଏଣ୍ଟ ଇଣ୍ଡିଆ ଆଉ ମେଡ଼ିଆଭାଲ ଇଣ୍ଡିଆରେ ଗଢ଼ି ଉଠିଥିବା ବିଭିନ୍ନ ବଂଶଗୁଡ଼ିକର ପ୍ରତିଷ୍ଠାତାମାନଙ୍କର ନାମ। ତ ଯଦି ଆଉ କୌଣସି ବଂଶର ପ୍ରତିଷ୍ଠାତାଙ୍କ ନାମ ମୁଁ ଭୁଲରେ ଛାଡ଼ି ଦେଇଛି ସେଗୁଡ଼ିକ ନିଜେ କଲେକ୍ଟ କରିକି ପଢ଼ି ନେବ। ତ ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସୁଛି କେମିତି ଭାବରେ ଯେ ସ୍ଲେଭ୍ ଡାଇନାଷ୍ଟିର ପ୍ରଥମ ରାଜା କିଏ ଥିଲେ ବା ହୁ ଇଜ୍ ଦ ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନାଷ୍ଟି ଏମିତି ଭାବରେ କ୍ୱେଶ୍ଚିନ୍ ମାନ ଆସୁଛି। ଫର୍ ମୋର୍ ଆଣ୍ଡ ମୋର୍ ଦିସ୍ ଟାଇପ୍ ଅଫ୍ ଭିଡ଼ିଓ ପ୍ଲିଜ୍ ଲାଇକ୍ share and subscribe our YouTube channel GK Time GKT and comment for encourage us. Thank you for watching.